ବହୁତ ଦିନ ଅପେକ୍ଷା କରିଥିସୁଁ କେଭେ ଆଏବା କେଭେ ଆଏବା କେଭେ ହେଲେ ମୁଇଁ ଗାଁକେ ଯିମି ସାଙ୍ଗ ସାଥି ସାଙ୍ଗେ ମୋର ଲୋକ ବାସ ସାଙ୍ଗେ ଭେଟ ହେମି। ଜୁହାର, ମୋର ନାଁ ପ୍ରଦୀପ କୁମାର ସାହୁ। ମୋର ଘରଟା ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଣ୍ଡରି ପଞ୍ଚାୟତରେ ମୋର ଗାଁ। ମୁଇଁ 30-32 ବର୍ଷ ହେଲାନ ମୁଇଁ ସମ୍ବଲପୁରରେ ରହିସି, ସେନେ ଶିକ୍ଷକତା କରସି। କିନ୍ତୁ ନୂଆଖାଇ ପରବ ଯେନ୍ଟା ଆମର ସବୁଥିରୁ ବଡ଼ ପରବ ହେ, ତିହାର ପରବ ହେ, ବଡ଼ଖା ତିହାର ହେ, ସେଥିରେ ପାଳନ କରବାର୍ ଲାଗି ମୁଁ ପ୍ରତିବର୍ଷ ଏଟାକେ ହାତ ଛଡ଼ା ନାଇଁ କରେ, ସବୁ ବର୍ଷ ଗାଁକେ ଆସି। 32-33 ବର୍ଷ ହେଲାନ ପ୍ରତିବର୍ଷ ମୁଁ ଗାଁକେ ଆସିକିରି ଗାଁରେ ନୂଆଖାଇସି। କାରଣ ଆମର ଲୋକମାନଙ୍କର ବିଶ୍ୱାସ ହେଇ ଯେ ଏଇ ବଡ଼ ପରବଟା ଯିଏ ଯେନେ ଥିବା, ଦେଶେ ଥାଉ ବିଦେଶ ଥାଉ ଯେନେ ଥାଉ, ନିଶ୍ଚିତ ଭାବରେ ଆସିକିରି ସେମାନେ ଗୋଟେ ଜାଗାରେ ପାଳନ କରସନ୍। ଏଇନେ ମୋର ବଡ଼ ଭାଇ ରହିସନ୍, ମୋର ପୁତ୍ରା ଅଛନ୍, ମୋର ପୁଅ ଅଛେ, କିନ୍ତୁ ସମସ୍ତେ ଆମେ ମିଳିମିଶିକିରି ନା ଖାଇସୁଁ। ଆଉ ଏଇଟା ଗୋଟେ ଏନ୍ତା ଗୋଟେ ତିହାର ହେ ଯେନ୍ଟା ଅନ୍ୟ କେନ୍ସି ଜାଗାରେ ଏଇଟା ଦେଖା ନାଇଁ ଯାଏ। ଏଇ ତିହାରଟା ହେଉଛେ ଆମର ଯେନ୍ଟାକି ଆମେ ଅରନ୍ ବୋଲି କହୁଛୁଁ, ସେ ଧାନର ତିହାର ଏଇଟା, ଯାହାକି ଆମେ ସ୍ୱାଗତ କରସୁଁ ଏଇ ତିହାରରେ। ପହେଲା କରି ନୂଆ ଧାନ ଆମେ ଆନିକିରି ପହେଲା ଆମର ଯେ ଅଧିଷ୍ଠାତ୍ରୀ ଦେବୀ ଅନ୍ ସମଲେଶ୍ୱରୀ ମା ସମ୍ବଲପୁରରେ ସେଟା ନବାନ୍ନ ସେଟା ଲାଗିଯାଇସି। ତାର ଆଗରୁ ତିଥି ଆମକୁ ଟାଇମ୍ଟା ପଳେଇ ଯାଇଛି, ତାପରେ ପରେ ଆମେ ସେଟା ଘରେ ପାଳନ କରସୁଁ। ଆମର ଗାଁରେ ତାର ଆଗର ଦିନୁ ଆମର ଯେ ଝାଙ୍କର ଅଛେ ସେ ସମକୁ କହିଥିସି ଯେ ଆଏବାର କାଲ ଆମେ ଆମର ଗାଁରେ ସମସ୍ତେ ମିଶିକିରି ନୂଆ ଖାଇମା ବୋଲିକିରି, ଅମକା ଦିନ ଅମକା ତିଥି ଆଉ କେତେ ଟାଇମ୍ରେ ବୋଲିକିରି। ତାର ପରେ ପରେ ଆମେ ଘରେ ଆମେ ନୂଆ ଲୋକ ଆସୁଁ। ତାର ଆଗରୁ ଆମର ଯେ ଗାଁର ଝାଙ୍କର ଅଛେ ସେ ଆନିକିରି ଆମକୁ ସବୁ ନୂଆ ଧାନ ପ୍ରତି ଘରେ ଦେଇକିରି ଯାଇଥିସି। ତାର ପରେ ପରେ ସକାଳୁ ଆମର ପୂଜା ଆରମ୍ଭ ହୋଇଯାଇସି। ତାର ଆଗରୁ ମୋର ବଡ଼ ଭାଇ ଯିଏ ଅଛନ୍, ସେ ଯାଇକିରି ଜଙ୍ଗଲ ଭିତରୁ ପତର ସବୁ ମହୁଲ ପତର କୁରେଇ ପତର ଯେନ୍ଟା ସବୁ ଲାଗ୍ସି ସେଟା ଆନିଥିସନ୍। ଆନିକିରି ଆମର ସକାଳୁ ଆମେ ସମସ୍ତେ ଉପାସ କରିଥିସୁଁ, କିଏ କିଛି ନାଇଁ ଖାଉଁ, ଆଉ ସେଟା ପୂଜା ହେସି। ଘରର ଯିଏ ବଡ଼ ସେ ପୂଜା କରସନ୍। ଆଉ ଇନେ ଇତା ପର୍ବ ପାଳନ କରବାର ଗୋଟେ ବଡ଼ ସବୁଥିରୁ ଇଏ ହେଇ ଯେ ଆମେ ସମସ୍ତେ ମିଳିମିଶି ଗୋଟେ ଜାଗାରେ ଖାଇସୁଁ। ଆମେ ଯଦି ଚାହିଁଲେ ଆମେ ବାହାରେ ରହିକିରି ଆମେ ଖାଇପାରତୁଁ, କିନ୍ତୁ ସେଟା ଆମେ ନାଇଁ କରୁ। ଆଉ ଏଇଟାକେ ଖୁସିରେ ସମସ୍ତେ ମିଶିକିରି ଏକା ଗୋଟେ ଜାଗାରେ ବସିକିରି ସେଟା ଖାଇସୁଁ। ଖାଇସାରିଲା ପରେ ଯେନ୍ ପୂଜାପାଠ ହେଲା ପରେ ଯେନ୍ ଖାଇସାରିଲା ପରେ ଆମର ଭେଟଘାଟ ହେସି। ଭେଟଘାଟଟା ସବୁଥିରୁ ଗୋଟେ ବଡ଼ କଥା ହେ, ସେନେ କହେସନ୍ ଜି ଜାଗିଥିଲେ ବର୍ଷେ ବୋଲିକିରି। ଇ ବର୍ଷେ ଭିତରେ ଯେତ୍କି ଆମର ଯାହାର ସାଙ୍ଗେ ବି ଯେତ୍କି ଗାଲ ଝଗଡ଼ ହେଇଥିସୁଁ ସେଟା ସେଦିନେ ଟୁ ମାନେ ଆମେ ଭୁଲି ଯାଇସୁଁ, ନିଜରକୁ ରହିସୁଁ, ଜୁହାର ଭେଟେସୁଁ। ଗାଁରେ କୀର୍ତ୍ତନ ଭାଗବତ ସମ୍ପ୍ରଦାୟ କୃଷ୍ଣଗୁରୁ ସବୁ ପ୍ରକାର ଚାଲ୍ସି, ଦିନ ଭର ଚାଲ୍ସି, ଆମେ ବି ସେଥିରେ ଯୋଗଦାନ କରସୁଁ। ଆଉ ଗୋଟେ ଖୁସି ଲାଗ୍ସି ସମସ୍ତେ ଏଇ ଦିନ ଯିଏନେ ଯେତ୍କି ଥିବେ ସବୁ ସାଙ୍ଗସାଥିମାନେ ଆଇଥିସନ୍, ତାଙ୍କର ସାଙ୍ଗେ ଭେଟଘାଟ ହେସି, ସମସ୍ତଙ୍କ ସାଙ୍ଗେ ଭେଟଘାଟ ହେସି। ଆଉ ବଢ଼ିଆ ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ତିଥିକେ ଇ ତିହାରକେ ଆମେ ବହୁତ ଦିନ ଅପେକ୍ଷା କରିଥିସୁଁ କେଭେ ଆଏବା କେଭେ ଆଏବା କେଭେ ହେଲେ ମୁଁ ଗାଁକେ ଯିମି ସାଙ୍ଗସାଥି ସାଙ୍ଗେ ମୋର ଲୋକବାକ ସାଙ୍ଗେ ଭେଟ ହେମି। ଜୁହାର।